ଜାନକୀଙ୍କ ବାବଦରେ ଯେତେ କହିଲେ ବି ସେ କମ୍ ପଡ଼ିବ। କାରଣ ସିଏ ଥିଲେ ଏକ ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ଆଉ ତାଙ୍କ ଅବଦାନ ଅବର୍ଣ୍ଣନୀୟ। ଏତିକି କେବଳ କୁହାଯାଇପାରେ ସେ ଥିଲେ ଇତିହାସ ପୁରୁଷ, ଇତିହାସ ରଚନା କରିଛନ୍ତି। ଆଉ ସେ ଥିଲେ ଶୀତପଜ୍ଞ। ଦୁଃଖରେ ସେ ଉଲ୍ଲସିତ ହୋଇ ଭାଙ୍ଗି ପଡୁନଥିଲେ, ଆତ୍ମହରା ହଉନଥିଲେ, କି ସୁଖରେ ଉଲ୍ଲସିତ ହୋଇ ଉଦଣ୍ଡ ନୃତ୍ୟ କରୁନଥିଲେ। ସେଇଥିପାଇଁ ସେ ବାରମ୍ବାର ସଫଳତାର ଅଧିକାରୀ ହେଇଥିଲେ। ଓଡ଼ିଶା ପାଇଁ ତାଙ୍କର ଅନେକ କୀର୍ତ୍ତି ଅଛି। ଓଡ଼ିଶା ପାଇଁ ପ୍ରଥମ ଦିଲ୍ଲୀ ସହିତ ସଂଯୋଗ ସ୍ଥାପନ କରିବା, ନୀଳାଚଳ ଏକ୍ସପ୍ରେସ ଚଳାଚଳ କରି ସେ ରେଳପଥରେ ଏବଂ ଦ୍ୱିତୀୟରେ ଆକାଶ ପଥରେ ସିଧାସଳଖ ବିମାନ ଚଳାଚଳ ବ୍ୟବସ୍ଥା କରିଥିଲେ। ତାପରେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଥାଇ ସେ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ। ଯୋଡ଼ିଏ ପ୍ରକଳ୍ପ ପ୍ରତିଷ୍ଠା ହେଲା, ଗୋଟେ ଗୋଳାବାରୁଦ କାରଖାନା ସଇଁତଳା ଠାରେ ବଲାଙ୍ଗୀର ଜିଲ୍ଲାର, ଆଉ ଗୋଟେ INS ଚିଲିକା। ଇଏ ଯୋଡ଼ିଏ ପ୍ରକଳ୍ପ କେବଳ ତାଙ୍କରି ଯୋଗୁଁ ସମ୍ଭବ ହେଇଥିଲା। ତାଙ୍କ ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେତେବେଳେ ଓଡ଼ିଶାରୁ ମାତ୍ର 200 ଯୁବକ ପାଉଥିଲେ ସେନାବାହିନୀରେ ନିଯୁକ୍ତି। କିନ୍ତୁ ବାବୁ ଜଗଜୀବନ ରାମ ଯିଏ ତତ୍କାଳୀନ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଥିଲେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା ଏବଂ ସେ ଜାନକୀଙ୍କର ବିଦ୍ବତାକୁ ବେଶ ଗ୍ରହଣ କରୁଥିଲେ। ତେଣୁ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଆର ସଂଖ୍ୟା 10 ଗୁଣ ବଢ଼େଇଥିଲେ। ଓଡ଼ିଆ ଯୁବକ ଆଉ ଅଧିକ ନିଯୁକ୍ତିର ସୁଯୋଗ ପାଇଲେ। ଆଉ ସିଏ ସ୍ୱପ୍ନ ବିଳାସୀ ନଥିଲେ, ସେ ଥିଲେ କର୍ମବୀର। ଆଉ ତାଙ୍କ ସଫଳତାର କାହାଣୀ କହିଲେ ରାତି ହବ। ତେବେ ଏତିକି କୁହାଯାଇପାରେ, ରାଜନୈତିକ ସ୍ଥିରତା ଆଣିବାରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ, ଶିଳ୍ପାୟନ କ୍ଷେତ୍ରରେ ସେ ପ୍ରଥମ ମୂଳଦୁଆ ସ୍ଥାପନ କରିଥିଲେ। ଓଡ଼ିଶା ଅସ୍ମିତାର ସିଏ ଥିଲେ ଆଦି ପିତା, ଅନ୍ୟତମ ଆଦି ପିତା। ଯାହା ଫଳରେ ଆଜି ଶୁଣୁଥିଲେ ସେ ମନ୍ତ୍ରୀମାନଙ୍କୁ ଯଦି ଓଡ଼ିଆ ଭାଷା ବ୍ୟତୀତ ଇଂରାଜୀ ଭାଷାରେ ନଥି ଆସୁଥିଲା ଫେରେଇ ଦଉଥିଲେ। ସେ ନିଜେ ଯାହା କହୁଥିଲେ ସେ ତାହା ହିଁ ସେ କରୁଥିଲେ। ଆଚରଣ ଉଚ୍ଚାରଣ ଭିତରେ ପାର୍ଥକ୍ୟ ନଥିବା ବିରଳ ରାଜନେତାଙ୍କ ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଅନ୍ୟତମ। ସେ ଆମ ସମସ୍ତଙ୍କର, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କର ପ୍ରାତଃ ସ୍ମରଣୀୟ। ହଁ, ମୋର ଗୋଟେ ଅନୁଭୂତି ହେଲା, ଅନେକ ତ ଅନୁଭୂତି, ଗୋଟିଏ ଅନୁଭୂତି ହେଲା 85 ମସିହାରେ ମୁଁ ପ୍ରଥମ ଥର ନିର୍ବାଚିତ ହୋଇ ବିଧାନସଭାକୁ ଆସିଥାଏ। ଆମର ବିଧାୟକ ଦଳ ବୈଠକ ବିଧାନସଭା ଅଧିବେଶନ ପୂର୍ବରୁ ହୁଏ, ଆପଣ ଜାଣନ୍ତି। ସେ ବୈଠକରେ ଆମେ 117 ସଂଖ୍ୟାରେ ଜିତିଛୁ। ଇତିହାସର ପୁନରାବୃତ୍ତି ହେଇଛି। 80ରେ 180, 17 ଏବଂ 85ରେ 117। ସେ ସମୟରେ ସେ ଆମକୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆମେ ଏତେ ସଂଖ୍ୟାରେ ଜିତିଛେ, ଏ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଗୋଟେ ଭଲ କଥା, କିନ୍ତୁ ଆମେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ସମ୍ମୁଖୀନ ହେବାକୁ ଯାଉଛୁ। ତେଣୁ ଭୟଭୀତ ହବାର ନାହିଁ, ଶଙ୍କି ଯିବାର ନାହିଁ। କାରଣ ଅଧ୍ୟୟନ ଓ ଅଧ୍ୟବସାୟ ବଳରେ ଅଭିଜ୍ଞତାକୁ ପରାଜିତ କରାଯାଇପାରେ। ତାହା ମୋତେ ଯଥେଷ୍ଟ ପ୍ରେରଣା ଦେଇଥିଲା। ଇଏ ଗୋଟିଏ ଅନୁଭୂତି। ବ୍ୟକ୍ତିଗତ ଭାବରେ ସବୁବେଳେ ଆମ ପଛରେ କହୁଥିଲେ ଯେ କେବେ ଅସୁବିଧାରେ ପଡ଼ିଲେ ମଧ୍ୟ କେବେ ନୂତନ ପ୍ରକୃତିକୁ ଆଦରିବ ନାହିଁ। ଅଭାବ ପଡ଼ିଲେ ମୋତେ କହିବ, ମୁଁ ସାହାଯ୍ୟ କରିବି। ବ୍ୟକ୍ତି ଚରିତ୍ର କେବେ ନଷ୍ଟ କରିବାକୁ ଦେବ ନାହିଁ। ତେଣୁ ମୁଁ ତାଙ୍କ ପାଖରେ ଋଣୀ।